सब खपुरी गुड़ाक नहीं रियलटा मामला ଏଇଟା ଭାଗର ବାଘର ଏ ସାପ ବି ରିଅଲଟା ଟିକେ କ'ଣ କି ଗନ୍ଧ ଅଛି ଟିକେ ଟିକେ ୱାଇଫ୍ ଏଗୁଡ଼ାକ ଭିତରେ କ'ଣ କ'ଣ କରମ କୁକୁଡ଼ା ମାନଙ୍କର ଡାଙ୍ଗା ଡାଙ୍ଗା ନା କ'ଣ ହେଲେ ସହର ନା ବ୍ଲୁ କି ବ୍ଲୁ କି ଭାଇ ନା ଏଇଟା ବିରୁଡ଼ି ବସା ସେଇଟା ବି ହର୍ନେଟ୍ ନେଷ୍ଟ ଗା ସେଇଟା ପୁରା ଇଏ ହେଇଥିବାଟା ଏଇଟା ସପ୍ତମ ଇଏ କା ବୋଧେ ନାଇଁ କି ମାଛ ଯାକ ଏଇଟା ସତ ଏଇଟା ନାଇଁ କି ଫ୍ଲାଇଂ ସ୍ନେକ୍ଟା
ସାହାଯ୍ୟ କର। ମରିଥିଲା ନାଇଁ କି ସେମିତି ହେଇକି ମରିଥିଲା ବୋଧେ ସେଇଟା ବାଜିକି ସେଗୁଡ଼ା କେଡ଼ା ସେ ମରିଥିବ ତାକୁ ଧରିକି ଆସିକି।